ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସାଲେବରଡ଼ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଲହ ନେଇ ହତ୍ୟାକାଣ୍ଡ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସାଲେବରଡ଼ ଗାଁର ସ୍ୱାଦରଣା ବୋଲି ଜଣାପଡ଼ିଛି। ତାଙ୍କ ପଥର ଛେଞ୍ଚି ସମ୍ପର୍କୀୟ ଭାଇମାନେ ହତ୍ୟା କରିଛନ୍ତି। ଖବର ଅନୁସାରେ ପାରିବାରିକ କଲହ ଏବଂ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଅନେକ ସମୟରେ ବିବାଦ ଲାଗି ରହିଥିଲା। ବିବାଦ ଏହିପରି ହେଲା କି ସାଲେବରଡ଼ ଗାଁର ସ୍ୱାଦରଣାଙ୍କୁ ସମ୍ପର୍କୀୟ ଭାଇମାନେ ପଥରରେ ଛେଞ୍ଚି ନିର୍ମମ ଭାବେ ହତ୍ୟା କରିଛନ୍ତି। ସେପଟେ ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ସିନ୍ଧେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହା ସହିତ ହତ୍ୟାକାଣ୍ଡର ସମ୍ପୃକ୍ତ ଥିବା ଅନୁମାନରେ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରିଛି। ତେବେ ଅଟକ ଥିବା ଦୁଇ ଜଣଙ୍କ ହେଲେ ମକାରୁ ରଣା ଲାଲଧର ରଣା ବୋଲି ଜଣାପଡ଼ିଛି।